Hello guys, welcome to my new vlog. ଆଜି ଆମେ ଆସିଯାଇଛୁ ଗୋଟେ ଐତିହାସିକ ସ୍ଥାନ ବୁଲିଯିବା ପାଇଁ। ଚାଲନ୍ତୁ ଯିବା ମୋ ସହିତ ବୁଲିବା ପାଇଁ ଆଉ ଦେଖିବା ଚିଲିକାର ସୁନ୍ଦର ଦୃଶ୍ୟ ଆଉ ସୁନ୍ଦର ଗୋଟେ ଜାଗା ଯେଉଁଠିକି ଆମେ ଯାଉଛୁ। ଏବେ ମୁଁ ମୋବାଇଲରେ ଜୁମ୍ କରୁଛି ଯେଉଁଠିକି ଆମେ ସେଇଠିକି ଯିବାର ଅଛି। ତ ବେଶୀ ଟାଇମ୍ ତ ଲାଗିବନି, 5ରୁ 10 ମିନିଟ୍ ଲାଗିବ ଆମକୁ। ଚାଲନ୍ତୁ ବୁଲିଯିବା ସେଠାକୁ। ଯେହେତୁ ଆମକୁ ଯିବାର ଥିଲା ଡଙ୍ଗାରେ ବସିକି, ଡଙ୍ଗାରେ ବସିବା ଆଗରୁ ଟିକେଟ୍ ତ କାଟି ଦେଇଥିଲୁ ଆମେ। ହେଲେ ବସିବା ଆଗରୁ ମୁଁ ସବୁ ଜିନିଷ କନଫର୍ମ କରିନେଲି କି ଡଙ୍ଗାରେ କେତେ ଜଣ ଲୋକଙ୍କୁ ଯିବା ପାଇଁ ଅନୁମତି ଅଛି, ଡଙ୍ଗାରେ ସେଫ୍ଟି କ'ଣ ଅଛି ଲୋକଙ୍କ ପାଇଁ, ଇତ୍ୟାଦି ଇତ୍ୟାଦି। କାରଣ ବୁଝିବାକୁ ପଡ଼େ, ଲାଇଫ୍ର ସବାଲ ନା। କାଳେ ଯଦି ଡଙ୍ଗା କିଛି ହେଇଯାଏ ରାସ୍ତାରେ, ପୁଣି ସେ କଥା କିଏ ସମ୍ଭାଳିବ? ଯେହେତୁ ଡଙ୍ଗାରେ ମୁଁ ଜଣେ ଏମିତିକା ଲୋକ ଥିଲି ଯିଏକି ଭିଡ଼ିଓ ବନାଉଥିଲି, ସେଥିପାଇଁ ସମସ୍ତେ ମୋତେ ବଲ ବଲ କରିକି ଦେଖୁଥିଲେ। ଆଉ ମୋର ଭିଡ଼ିଓକୁ ଦେଖିକି ସମସ୍ତେ ଟିକେ ଟିକେ ଲାଜ ବି କରୁଥିଲେ। କିନ୍ତୁ ମୁଁ କ'ଣ ଏଠି କିଛି ମାନେ, ମୁଁ ତ ଅମାନିଆ ହେଇ ଭିଡ଼ିଓ ବନେଇ ଚାଲିଲି। ବ୍ଲଗ୍ ତ ବନେଇବାର ଅଛି ନା। ନୂଆ ଜାଗାକୁ ଯାଉଛ, ଯଦି ଗୋଟେ ବ୍ଲଗ୍ଟେ ନ ବନେଇଲ, ତାହେଲେ ଯିବାଟା ବୃଥା ହିଁ ହେଇଯିବ ଆମର। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ 10 ମିନିଟ୍ ଭିତରେ ଜାଗାରେ। କିନ୍ତୁ ତା ଭିତରେ ଚିଲିକାର ଯେଉଁ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଥିଲା। ଏମିତି ତ ଚିଲିକା ଆମକୁ ଆଗରୁ ହିଁ ଆକୃଷ୍ଟ କରିଆସିଛି। ଚିଲିକାର ସୁନ୍ଦରତା, କେତେ ଯେ କବି ଚିଲିକାର ବିଷୟରେ କେତେ କ'ଣ ଲେଖି ଯାଇଛନ୍ତି, ଆଜି ଯାଏଁ ଆମେ ସେମାନଙ୍କୁ ଝୁରି ହେଉଛୁ। ମୁଁ ବ୍ଲଗ୍ ସିନା ବନାଉଥିଲି, ହେଲେ ମୋତେ ଯେ ଏତେ ଡର ଲାଗୁଥିଲା, ଏଇଟା କାହାକୁ ଜଣା ନଥିଲା। ମୁଁ ତ ମୋର ପାଖ ଲୋକଙ୍କୁ ଟିକେ ଆଉଜିକି ବସିଥିଲି, କାହିଁ କାଳେ ଯଦି ଗଡ଼ିଯିବି ଡଙ୍ଗାରୁ, ପୁଣି କ'ଣ ହେବ। ଚିଲିକାର ଏଇ ପାଣିକି ଦେଖିକି ଆମର ପିଲାଦିନରେ ପଢ଼ିଥିବା ବହୁତ କବିତା ହିଁ ମନେ ପଡ଼ିଯାଉଥିଲା ସେତେବେଳେ। ଅତି ସୁନ୍ଦର ଏଇ ଚିଲିକା ସବୁବେଳେ ଆମକୁ ନିଜ ଆଡ଼କୁ ଟାଣି ଆସିଛି। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଆଉ ମାଡ଼ି ଚାଲିଲୁ ଯାତ୍ରାକୁ ଚାଲିଲା ଭଳିଆ। ବହୁତ ତ ଲୋକ ଥିଲେ ସେଠି, ହେଲେ ଆମେ ବି ମାଡ଼ି ଚାଲିଲୁ। ଦେଖାଯାଉ ସେ ଭିତରେ କ'ଣ ଅଛି। କାହିଁକିନା ଯେହେତୁ ଆମେ ନୂଆ ଯାଇଛୁ, ଆମକୁ ବି ଏସବୁ ବିଷୟରେ କିଛି ଆଇଡ଼ିଆ ହିଁ ନଥିଲା। ଲୋକଙ୍କର ପଛେ ପଛେ ଯାତ୍ରାକୁ ମାଡ଼ି ଚାଲିଲା ବେଳେ ଆମେ ବି ମାଡ଼ି ଚାଲିଲୁ। ଦେଖାଯାଉ ଆଗକୁ କ'ଣ ଅଛି ଆଉ ଆମକୁ ସେଠି କ'ଣ ଦେଖିବା ପାଇଁ ମିଳୁଛି। ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିନେବେ କ'ଣ କ'ଣ ଅଛି ସେଠି। ଦେଖନ୍ତୁ, ଆମର ଏଇ ଛୋଟ ଛୁଆ ଟିକେ ଦେଖନ୍ତୁ, ସତେ ଯେମିତି ତା ଏକ୍ସପ୍ରେସ୍ ଗାଡ଼ି ଗଲା ଭଳିଆ ଆଗକୁ ମାଡ଼ି ଚାଲିଛି। କିଛି ଦୂର ଚାଲିକି ଗଲା ପରେ ଆମେ ବିନା ଚପଲ ଷ୍ଟାଣ୍ଡରେ ହିଁ ଚପଲ ଥୋଇଦେଲୁ, କାରଣ ଏଠି କେହି ନାହାନ୍ତି ତମ ଚପଲକୁ ଦେଖିବା ପାଇଁ, ଆଉ କେହି ନେବାର ବି ନାହିଁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିରରେ। ଅର୍ ମନ୍ଦିର ସିନା ଛୋଟ ହେଇଥିଲେ, ହେଲେ ସେଠି ପହଞ୍ଚାଇଲା ପରେ ବହୁତ ଶାନ୍ତି ଲାଗିଲା। ସତରେ ଭଗବାନଙ୍କ ଦ୍ୱାରକୁ ଗଲେ ଏତେ ଯେ କାହିଁ ଶାନ୍ତି ଲାଗେ, କହି ହୁଏନି। ଆଉ ଏଠି ତ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ବିରାଜମାନ ହେଇଛନ୍ତି। ବହୁ ଐତିହାସିକ କଥା ବି ଏଠି ଅଛି। ଜଗନ୍ନାଥ କୁଆଡ଼େ ଏଠି ଆସିକି ଲୁଚିକି ରହିଥିଲେ ଆଉ କାଙ୍କଡ଼ର ପରିବାରେ ତାଙ୍କୁ ଖାଇବା ପାଇଁ ଦିଆହେଉଥିଲା। ସେଇ ଫଳ ଅନୁସାରେ ଏ ଜାଗାର ନାଁ କାଙ୍କଣ ଶିଖର ରଖାଯାଇଛି। ପୂଜା ଦୀପ ଲଗେଇ ସାରିଲା ପରେ ଛୋଟ ଗାର୍ଡ଼େନଟିଏ ଅଛି ବୁଲିବା ପାଇଁ, ଆଉ ଟିକେ ଦୂରରେ ବିମଳା ମାଆଙ୍କର ମନ୍ଦିର ଅଛି। ଆମେ ଛୋଟ ଛୁଆଟାକୁ ବି ଏମାନେ ଛାଡ଼ୁନାହାନ୍ତି। ସେ ଟିକେ କୁରୁକୁରି କୋଉଠି ଲୁଚିକି ଖାଇ ବସିଲା ବେଳକୁ ସମସ୍ତେ ତା ମୁହଁକୁ ବଲ ବଲ କରିକି ଅନେଇ ବସୁଛନ୍ତି, ସତେ ଯେମିତି ତାଙ୍କ ପକେଟରୁ ନେଇକି ଖାଉଛି ସେ। ସରିଲା ପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଦେଖନ୍ତୁ, ସୁନ୍ଦର ଭାବରେ ମନ୍ଦିର ଆଉ ମନ୍ଦିର ଭିତରେ ବସିଛନ୍ତି ଜଗନ୍ନାଥ। କିଛି ସମୟ ପରେ ମୁଁ ଏଇ କ୍ଲିପ୍ଟି ନେଇଥିଲି, କାରଣ ବହୁତ ଲୋକ ଥିଲେ ଆମେ ଗଲା ଟାଇମ୍ରେ, କିନ୍ତୁ ଟିକେ ସମୟ ପରେ ଲୋକ ଖାଲି ହେଇଗଲେ। ଚାଲନ୍ତୁ, ଏବେ ଯିବା ବିମଳା ମାଆଙ୍କ ମନ୍ଦିରର। ଓହୋ, ବିମଳା ମାଆଙ୍କ ରାସ୍ତାରେ ତ ମୁଁ ଭିଡ଼ିଓଟା ବନେଇ ପାରିଲିନି, କିନ୍ତୁ ବିମଳା ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ମୁଁ ଭିଡ଼ିଓଟା ବନେଇଥିଲି। ଏଇ ସୁନ୍ଦର ଜଙ୍ଗଲ ଭିତରେ ଲୋକ ଭୋଜି ବି କରିବା ପାଇଁ ଆସୁଛନ୍ତି। ଦେଖୁନାହାନ୍ତି, ଠାଇ ଠାଇ କରି ଚୁଲି। ଏଠିକି ଆସିଲେ କି କୌଣସି ଜିନିଷର ଅଭାବ ନାହିଁ, ନା କାଠ ନା ପାଣି। ଏଠି ଲୋକ ବହୁତ ଟାଇମ୍ରେ ଫିଷ୍ଟ କରିବା ପାଇଁ ବି ଆସନ୍ତି, ଲାଇକ୍ ବଣଭୋଜି। ବଣଭୋଜି କଥା କହିଲେ ତ ନ ସରେ। ବୁଲାବୁଲି ସରିଲା ପରେ ଆମେ ଫେରି ଆସିଲୁ ପୁଣି ଡଙ୍ଗାରେ ବସିବା ପାଇଁ। ଡଙ୍ଗାରେ ଆଗରୁ ହିଁ ଲୋକ ବହୁତ ଫୁଲ୍ ଅଛନ୍ତି। ଫିର୍ ବି ଆମେ ସେଥିରେ ଆଡ଼ଜଷ୍ଟ କରିକି ପଳେଇ ଆସିଲୁ, କାରଣ ଏଇଟା ଥିଲା ଲାଷ୍ଟ ଡଙ୍ଗା। ଆ ପରେ ଆଉ ଡଙ୍ଗା ନେବାର ସୁବିଧା ନଥିଲା ସେଠୁ ଆସିବା ପାଇଁ। କେମିତି କ'ଣ କରି ଆମେ ସେଠି ଆଡ଼ଜଷ୍ଟ କରିକି ପଳେଇ ଆସିଲୁ। ବୁଲିବାଟା ତ ବହୁତ ସୁନ୍ଦର ଥିଲା, ଜାଗା ବି ବହୁତ ସୁନ୍ଦର ଥିଲା। ଯଦି କେତେବେଳେ ଭୋଜି କରିବା ପାଇଁ ଇଚ୍ଛା ହୁଏ, ସେ ପୁଣି ଗୋଟେ ସୁନ୍ଦର ଜାଗାରେ, ତ ଏଠିକି ଆସିପାରନ୍ତି। ବହୁତ ସୁନ୍ଦର ଜାଗା ବି ଆଉ ବହୁତ ସୁବିଧା ବି ଏଠିକି ସବୁ ବନେଇକି ଖାଇବା ପାଇଁ। ଦେଖନ୍ତୁ, ପୁଣି ସେ ସୁନ୍ଦର ଚିଲିକାର ଦୃଶ୍ୟ। ଆମେ ବଡ଼ ଆରାମସେ ବସିକି ସବୁ କଥାବାର୍ତ୍ତା ହେଉଛୁ। ସମସ୍ତେ ପାଣିକି ବି ଦେଖୁଛନ୍ତି। ବହୁତ ମଜା ଲାଗିଲା ବୁଲାବୁଲି ସବୁ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିନିଅନ୍ତୁ।